ବନ୍ଧୁଗଣ ନମସ୍କାର। ଆଜି ସବୁ ଆରମ୍ଭର ଶୁଭ ତିଥି, ଆଜି ଶୁଭ ଅକ୍ଷୟ ତୃତୀୟା। ସମସ୍ତଙ୍କୁ ଆଜି ଦିନରେ ମୋର ଶୁଭେଚ୍ଛା। ଆପଣମାନେ ଦେଖିଥିବେ ବୈଶାଖ ଶୁକ୍ଳ ତୃତୀୟା ଦିନଟି ଅକ୍ଷୟ ତୃତୀୟା ଭାବରେ କେତେ ପରିଚିତ। ସୁନ୍ଦର ଭାବରେ ଏଇ ଦିନକୁ ଔପଚାରିକ ଭାବରେ ଟ୍ରାକ୍ଟର ଚାଲିଛି ସରକାର ଏବଂ ସ୍ତରରେ ବଗୁଲା କୃଷକ ଦିବସ ରୂପେ ବଗ ପାଳନ ବଗୁଲି କରାଯାଏ। ବହୁତ ବଢିଆ କୃଷକମାନେ ଏହାକୁ କରୁଛନ୍ତି। ପବିତ୍ର ଓ ଦେଖନ୍ତୁ ସିଦ୍ଧିର ଦିବସ କେତେ ଭାବେ ସୁନ୍ଦର ପାଳନ କରନ୍ତି। ଏହି ଦିନ ଦୃଶ୍ୟରେ ଚାଷୀ କରୁଛନ୍ତି। ଅମୃତ ଏଇଭଳିଆ ବେଳରେ ଦୃଶ୍ୟ ଅକ୍ଷି ମୁଠି ବହୁତ ଅନୁକୂଳ କରି କୃଷି ସୁନ୍ଦର, କାର୍ଯ୍ୟର ଅତି ଶୁଭାରମ୍ଭ ସୁନ୍ଦର। କରିଥାନ୍ତି। ଖାସ କରି ଓଡ଼ିଶାର ପୁରପଲ୍ଲୀରେ ବହୁତ ଆଜି ସୁନ୍ଦର, ଶୁଭ ଦିନ ଭାବେ ମନେ କେତେ କରି ସୁନ୍ଦର। ଏହି ଦିନ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ ବହୁତ ସୁନ୍ଦର ପ୍ରତ୍ୟେକ ଶୁଭ ଭଗବାନ କର୍ମ କରାଯାଇଥାଏ ଦେଖନ୍ତୁ କେତେ ଏବଂ ଚାଷୀ ସୁନ୍ଦର ନିଜର ଟ୍ରାକ୍ଟର ଚାଲିଛି। ସ୍ତ୍ରୀ ଠାରୁ ମଧ୍ୟ ଆମର ଏଇଭଳି ଭାବରେ ବିଲରେ କୁହାଯାଏ, ହଳଦୀ ଚନ୍ଦନ ବହୁତ ସିନ୍ଦୁର ବଢିଆ ଭାବରେ ବୋଳା ଧାନ ଟ୍ରାକ୍ଟର ବିହନ ପୂର୍ଣ୍ଣ ନୂଆ ପକ୍ଷୀମାନେ ଉଡ଼ି ଯାଉଛନ୍ତି। ଗଉଣୀକୁ ସୁନ୍ଦର ସନ୍ଧ୍ୟା। ଶଙ୍ଖ ହୁଳହୁଳି ଇଏ ମଧ୍ୟରେ ହେଉଛି ଆମର ମୁଣ୍ଡରେ ଗାଁ, ଥୋଇ ଇଏ ଏବଂ ହେଉଛି ମୋ ଅନ୍ୟ ଏକ ବିଲ। ନୂତନ ଟୋକେଇରେ ପିଠା ଚାଷ ନେଇ ଚାଲିଛି। ହଳ ଲଙ୍ଗଳ କି ଧରି ସୁନ୍ଦର ଭାବରେ କ୍ଷେତକୁ ଯାଏ ଚାଷ ଚାଲିଛି। ଏବଂ ଅତି ସେଠାରେ ସୁନ୍ଦର, ଲକ୍ଷ୍ମୀ ଠାକୁରାଣୀଙ୍କର ବହୁତ ବଢିଆ ଭୋଗ ଦେଇ ଉକ୍ତ ନୈବେଦ୍ୟ କିଆରିରେ ସୁନ୍ଦର ଟ୍ରାକ୍ଟର ପୂଜା କରେ ଚାଷ ଏବଂ ଚାଲିଛି। ସେଇଦିନ ବହୁତ ବଢିଆ, ଅତି ସୁନ୍ଦର। ଅକ୍ଷିମୁଠି ମଧ୍ୟ ଆରମ୍ଭ କରେ। ଏହି ତିଥିରେ ଶ୍ରୀଜୀଉଙ୍କର ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଥାଏ। ଶାସ୍ତ୍ରୀୟ ବିଧି ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ପୂର୍ବରୁ ବନ ଯାଗ ବିଧିରେ ହୋମ କାର୍ଯ୍ୟ ପରେ ଦେଉଳ ପୁରୋହିତ, ରାଜଗୁରୁ, ଶ୍ରୀକ୍ଷେତ୍ରର ବ୍ରାହ୍ମଣମାନେ ମିଶି ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ନିର୍ମିତ ଯଜ୍ଞଶାଳାରେ ବନଯୋଗର ଇଷ୍ଟଦେବ ପ୍ରଭୁ ନୃସିଂହଙ୍କୁ ଆରାଧନା ପୂର୍ବକ ନୃସିଂହଙ୍କ ମନ୍ତ୍ରରେ ଯଜ୍ଞ ଆହୁତି ମଧ୍ୟ ଦେଇଥାନ୍ତି। ଯଜ୍ଞଶାଳାରେ ନୃସିଂହ ମନ୍ତ୍ରରେ ଅଭିମନ୍ତ୍ରିତ କୁରାଢ଼ୀ ଲଗାଇ ବନଯୋଗ ବିଧିରେ ଦେବତା ଦେଉଳ ପୁରୋହିତ ରଥ ନିର୍ମାଣ ଶୁଭାରମ୍ଭ କରିଥାନ୍ତି। ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥ ପାଇଁ ଉଦ୍ଦିଷ୍ଟ ଗୋଟିଏ ଲେଖାଏଁ ଧଉରା କାଠରେ କୁରାଢ଼ୀ ସ୍ପର୍ଶ କରାଇଥାନ୍ତି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପରେ ତିନି ବାଡ଼ରୁ ପୂଜାପଣ୍ଡା ସେବକ ଜୀଉମାନେ ଆଜ୍ଞାମାଳ ନେଇ ଆସନ୍ତି ଏବଂ ଚନ୍ଦନ ଠାକୁରଙ୍କ ସହ ପଟୁଆରରେ ରଥଖଳାକୁ ଯାଆନ୍ତି। ରୂପକ, ରୂପକାର, କମାର, ଚିତ୍ରକାର, ଭୋଇ ଏ ସମସ୍ତଙ୍କ ଉପସ୍ଥିତିରେ, ସେବକମାନଙ୍କ ଉପସ୍ଥିତିରେ ବିଶ୍ୱକର୍ମାଙ୍କ ଶାଢ଼ୀ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ରଥ ସବୁ ଆମର ଶିଳ୍ପୀଶାସ୍ତ୍ର ଅବଲମ୍ବନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ଇଏ ଏକ ଆମର ପରମ୍ପରା। ୟାକୁ ଆମେ ଧଉରା, ଫାଶୀ ଆଦିକୁ ମିଶାଇ ଏସବୁ କାମ 865 ଖଣ୍ଡ କାଠ ଲାଗିଥାଏ। ଓ କହିବାର ଉଦ୍ଦେଶ୍ୟ ହେଉଛି ଆମର ଏଇ ପରମ୍ପରାକୁ ଆମେ ଜାଣିବା, ଆମେ ସମସ୍ତେ ଗର୍ବ ଅନୁଭବ କରିବା ଏବଂ ସମସ୍ତେ ଆନନ୍ଦରେ